କାରଖାନାରେ ବଢ଼ୁଛି ଦୁର୍ଘଟଣା, ଯାଉଛି ନିରୀହ ଶ୍ରମିକଙ୍କ ଜୀବନ। ସୁନ୍ଦରଗଡ଼ ଜିଲ୍ଲାରେ 4 ବର୍ଷରେ 41 ଶ୍ରମିକଙ୍କ ମୃତ୍ୟୁ ଅଭିଯୋଗ। ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବା ଅଭିଯୋଗ ହୋଇଛି। ରାଉରକେଲା ଇସ୍ପାତ କାରଖାନା ସହିତ ସୁନ୍ଦରଗଡ଼ ଜିଲ୍ଲାରେ ଥିବା ବିଭିନ୍ନ କାରଖାନାରେ ଦିନକୁ ଦିନ ବଢ଼ୁଛି ଦୁର୍ଘଟଣା। ଜିଲ୍ଲାରେ ଥିବା ବିଭିନ୍ନ କାରଖାନାରେ ଗତ 4 ବର୍ଷରେ ଦୁର୍ଘଟଣାରେ 41 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଏଥିସହିତ 26 ଜଣ ଗୁରୁତର ହୋଇଥିବା ବେଳେ 100ରୁ ଅଧିକ ଶ୍ରମିକ ଆହତ ହୋଇଛନ୍ତି। କାରଖାନା ଏବଂ ବାଷ୍ପୀତ ବିଭାଗ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ ହୋଇଛି। ଫ୍ୟାକ୍ଟ୍ରି ଆଇନକୁ ଠିକ୍ ଭାବରେ କାର୍ଯ୍ୟକାରୀ କରାଯାଉ ନାହିଁ ଏବଂ ଯେଉଁ ମାଲିକମାନେ ବା ଯେଉଁ ଅକୁପାୟର୍ମାନେ ଅଛନ୍ତି ସେମାନେ ଆକୁ ସମ୍ପୂର୍ଣ୍ଣ ଭାବରେ ଭାଇଲେଟ୍ କରୁଛନ୍ତି ଏବଂ ବହୁ ଇଣ୍ଡଷ୍ଟ୍ରିରେ ବର୍ତ୍ତମାନ ଠିକା ଶ୍ରମିକ କାମ କରୁଛନ୍ତି। ଠିକା ଶ୍ରମିକମାନଙ୍କର ଟ୍ରେନ୍ ନୁହନ୍ତି ଏବଂ ତାଙ୍କୁ ୱେଲ୍ ଇକ୍ୱିପ୍ଡ କରାଯାଉନି। 4 ବର୍ଷ ମଧ୍ୟରେ 41 ଜଣଙ୍କର ଜୀବନ ଯାଇଛି, ଯେଉଁଟା ଫ୍ୟାଟାଲ୍ ଆକ୍ସିଡେଣ୍ଟ, ଏବଂ ଶହ ଶହ ସଂଖ୍ୟାରେ ଲୋକ କାହାର ହାତ କଟିଛି, କାହାର ଆଙ୍ଗୁଠି କଟିଛି, କାହାର ଗୋଡ଼ କଟିଛି ଏବଂ ସେମାନେ ଅଣ୍ଡର ଟ୍ରିଟମେଣ୍ଟ ଅଛନ୍ତି। ତେଣୁ ଏଇ ଯେଉଁ ଅଧିକାଂଶ ସଂଖ୍ୟାରେ ଦୁର୍ଘଟଣା ସୁନ୍ଦରଗଡ଼ ଜିଲ୍ଲାରେ ଘଟି ଚାଲିଛି, ଏ ବିଭାଗଟି ସମ୍ପୂର୍ଣ୍ଣ ବିଫଳ ହୋଇଛି। ତେବେ ତଦନ୍ତ ପରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା କହିଛନ୍ତି କାରଖାନା ଏବଂ ବାଷ୍ପୀତ୍ର ବିଭାଗର ଉପନିର୍ଦ୍ଦେଶକ। ସୁନ୍ଦରଗଡ଼ ଜିଲ୍ଲାର ସମସ୍ତ କାରଖାନାରେ ଦୁର୍ଘଟଣା ରୋକିବା ପାଇଁ ପ୍ଲାନ୍ କରି ରିପୋର୍ଟ ପ୍ରଦାନ କରିବା ପାଇଁ କାରଖାନା ମାଲିକ ଏବଂ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଶ୍ରମିକଙ୍କର ସୁରକ୍ଷା ବ୍ୟବସ୍ଥା ଉପରେ ନଜର ରହିଥିବା ସେ ସୂଚନା ଦେଇଛନ୍ତି। ସବୁ କାରଖାନାରେ ଗୋଟେ ଗୋଟେ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ପ୍ଲାନ୍ ସେମାନେ ପ୍ରସ୍ତୁତ କରିବେ ଏବଂ ସେଇ ଆକ୍ସିଡେଣ୍ଟ ପ୍ରିଭେନ୍ସନ୍ ପ୍ଲାନ୍ଟା ଯେପରି ହାଜାର୍ଡସ୍ କ୍ୟାରିଂ ଆଉଟ୍ ଫ୍ୟାକ୍ଟ୍ରିରେ ସେଟା ଦୃଢ଼ ଭାବେ ଲାଗୁ ହୋଇପାରିବ ସେ ଦିଗରେ ଆମ ବିଭାଗ ତରଫରୁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଜୀବନ ଜୀବିକା ପାଇଁ ଆସୁଥିବା ଲୋକଙ୍କୁ ସୁରକ୍ଷା ନ ମିଳିଲେ ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛି ଶ୍ରମିକ ସଂଗଠନ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।